ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ସ୍ୱାତି ରଶ୍ମି କ୍ରିଏସନ୍ ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ବିଷୟର ଅଭ୍ୟାସ କରିବା ଅଭ୍ୟାସ ଏକ ନମ୍ବର ଭୂଗୋଳକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ ଭୂଗୋଳକ ପୃଥିବୀର ପ୍ରତିରୂପ ଏଥିରୁ ପୃଥିବୀର ବିଭିନ୍ନ ମହାଦେଶ ମହାସାଗରର ଅବସ୍ଥିତି ଆକାର ଓ ଆକୃତି ସମ୍ବନ୍ଧରେ ଧାରଣା କରିହୁଏ ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ ଫଳରେ ଛୋଟ ଛୋଟ ସ୍ଥାନ ଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ ତେଣୁ ମାନଚିତ୍ର ଉପରେ ନିର୍ଭର କରାଯାଏ ଦୁଇ ନମ୍ବର ମାନ କହିଲେ କ'ଣ ବୁଝାଏ ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଅନୁପାତକୁ ମାନ କୁହାଯାଏ ତିନି ନମ୍ବର ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗଗୁଡ଼ିକର ନାମଲେଖ ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ ବାମ ହାତ ଆଡ଼କୁ ପଶ୍ଚିମ ଦିଗ ମୁଣ୍ଡ ଆଡ଼କୁ ଅର୍ଥାତ୍ ଉପରି ଭାଗ ଉତ୍ତର ଦିଗ ଏବଂ ଗୋଡ଼ ଆଡ଼କୁ ଅର୍ଥାତ୍ ତଳ ଭାଗ ଦକ୍ଷିଣ ଦିଗକୁ ସୂର୍ଚ୍ଚାଏ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ହେଲେ ଉତ୍ତର ପୂର୍ବ କୋଣକୁ ଐଶାନ୍ୟ ଦକ୍ଷିଣ ପୂର୍ବ କୋଣକୁ ଅଗ୍ନି ଦକ୍ଷିଣ ପଶ୍ଚିମ କୋଣକୁ ନୈରୁତ୍ୟ ଏବଂ ଉତ୍ତର ପଶ୍ଚିମ କୋଣକୁ ବାୟୁ କୁହାଯାଏ ଚାରି ନମ୍ବର ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ଦୂରତା ଦିଗ ଓ ସଙ୍କେତ ଦୂରତା ଦିଗ ଓ ସଙ୍କେତ ପାଞ୍ଚ ନମ୍ବର କେଉଁ ମାନବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର ନଗର ଗ୍ରାମ ଆଦି ଦର୍ଶାଯାଇଥାଏ ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ମିଳିଥାଏ ଛଅ ନମ୍ବର ମାନଚିତ୍ରରେ ସଙ୍କେତ ବ୍ୟବହାର କାହିଁକି ହୋଇଥାଏ ମାନଚିତ୍ରରେ ସଙ୍କେତ ବ୍ୟବହାର କାହିଁକି ହୋଇଥାଏ ମାନଚିତ୍ରରେ ଘର ରାସ୍ତା ମନ୍ଦିର ପୋଲ ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ ତେଣୁ ଏଗୁଡ଼ିକୁ ଅକ୍ଷର ଛାୟା ଚିତ୍ର ଚିତ୍ର ରଙ୍ଗ ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଯାଇଥାଏ ସାତ ନମ୍ବର କ ସ୍ତମ୍ଭରେ ଥିବା ରଙ୍ଗଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଭୂମି ରୂପ ସହିତ ଜଡ଼ କ ସ୍ତମ୍ଭ ଖ ସ୍ତମ୍ଭ ହଳଦିଆ ରଙ୍ଗ ହଳଦିଆ ରଙ୍ଗ ମରୁଭୂମି ନୀଳ ରଙ୍ଗ ନୀଳ ରଙ୍ଗ ହେଲା ଜଳ ରାଶି ବାଦାମୀ ରଙ୍ଗ ବାଦାମୀ ରଙ୍ଗ ହେଲା ପର୍ବତମାଳା ସବୁଜ ରଙ୍ଗ ସବୁଜ ରଙ୍ଗ ହେଲା ସମତଳ ଭୂମି ହଳଦିଆ ରଙ୍ଗ ମରୁଭୂମି ନୀଳ ରଙ୍ଗ ଜଳରାଶି ବାଦାମୀ ରଙ୍ଗ ପର୍ବତମାଳା ସବୁଜ ରଙ୍ଗ ସମତଳ ଭୂମି ଆଠ ନମ୍ବର ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ଠିକ୍ ଉତ୍ତରଗୁଡ଼ିକୁ ବାଛି ଲେଖ କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ କମ୍ପାସ ଯନ୍ତ୍ର ଦିଗ ପାଇଁ ବ୍ୟବହାର କରାଯାଏ ଦିଗ ପାଇଁ ବ୍ୟବହାର କରାଯାଏ ଖ ନମ୍ବର କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ ରାଜନୀତିକ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ ଗ ନମ୍ବର କେଉଁଥିରେ ମାନ ବ୍ୟବହାର କରାଯାଇଥାଏ କେଉଁଥିରେ ମାନ ବ୍ୟବହାର କରାଯାଇଥାଏ ମାନଚିତ୍ରରେ ମାନ ବ୍ୟବହାର କରାଯାଇଥାଏ ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ